ପୋଷ୍ଟରରେ ସୀମିତ ସ୍ୱାସ୍ଥ୍ୟ ସେବା, ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଓ ଅଲ୍ଟ୍ରାସାଉଣ୍ଡ ସୁବିଧା ନଥିବାରୁ ସମସ୍ୟା ଭୋଗୁଛନ୍ତି ଗୁରୁତର ରୋଗୀ ଓ ପ୍ରସୂତି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଉପକଣ୍ଠ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ଆବଶ୍ୟକୀୟ ଉପକରଣ। ମାଗଣା ଅଲ୍ଟ୍ରାସାଉଣ୍ଡ ସୁବିଧା ନେଇ ଡାକ୍ତରଖାନାରେ ପୋଷ୍ଟର ଲାଗିଛି, ହେଲେ ମେସିନ୍ ନଥିବାରୁ ଶୋଷଣର ଶିକାର ହେଉଛନ୍ତି ଗରିବ ମହିଳା। ସାଧାରଣ ଏକ୍ସରେ ମେସିନ୍ଟିଏ ମଧ୍ୟ ଡାକ୍ତରଖାନାରେ ନାହିଁ। ଅଲ୍ଟ୍ରାସାଉଣ୍ଡ ତ ଆଜ୍ଞା ଏଠି ହେଉନାହିଁ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମ୍ୟାଡ଼ାମ୍ ଲେଖିଦେଉଛନ୍ତି, ଆମେ ଯାଉଛୁ ଭୁବନେଶ୍ୱର ଖୋର୍ଦ୍ଧା ସବୁଆଡ଼େ ବୁଲିକି ଅଲ୍ଟ୍ରାସାଉଣ୍ଡ କରୁଛୁ। ଏଠି ମେଡ଼ିକାଲରେ କିନ୍ତୁ କିଛି ଅଲ୍ଟ୍ରାସାଉଣ୍ଡ ସୁବିଧା ନାହିଁ। ଏଇ ଅଲ୍ଟ୍ରାସାଉଣ୍ଡଟା ଏଠି ମେଡ଼ିକାଲରେ ହେଲେ ଗରିବ ଲୋକ କିଛି ଉପକୃତ ହେବେ, ଯାହାକି ଯିଏ ଦିନ ମଜୁରିଆ ଏତେ ଟଙ୍କା ଦେଇକି ବାହାରେ ଅଲ୍ଟ୍ରାସାଉଣ୍ଡ କରିପାରିବେ, ବହୁତ ପଇସା ଲାଗୁଛି ନା, ସେଥିପାଇଁ ଏଇଠି କଲେ ଗଭର୍ଣ୍ଣମେଣ୍ଟରୁ ଭଲ ହୁଅନ୍ତା। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଚାକିରିଆ ଯେଉଁଠିକି ଉପରେ ଦେଖନ୍ତୁ ଗୋଟେ ଗୋଟେ ରୁମ୍ରେ 8ଟା ଲେଖାଏଁ ଏସି ଲାଗିଛି। ଅଲ୍ଟ୍ରାସାଉଣ୍ଡ ପାଇଁ ସ୍ୱତନ୍ତ୍ର ଏଠି ବିଭାଗ ଖୋଲିବା ଦରକାର, ଯେହେତୁ ସରକାର ବୋର୍ଡରେ ଲେଖିଛନ୍ତି ଅଲ୍ଟ୍ରାସାଉଣ୍ଡ ସରକାରୀ ହସ୍ପିଟାଲରେ ମାଗଣା ଯୋଗାଇ ଦିଆଯାଉଛି, ତେଣୁ ଏଠି ଅଲ୍ଟ୍ରାସାଉଣ୍ଡର ସେକ୍ସନ୍ ହିଁ ନାହିଁ, ଡିପାର୍ଟମେଣ୍ଟ ହିଁ ନାହିଁ। ସରକାରୀ ବାବୁଙ୍କ ପାଇଁ ଡାକ୍ତରଖାନାରେ ରହିଛି ଏସି ରୁମ୍, ହେଲେ ରୋଗୀଙ୍କ ପାଇଁ ସୁବିଧା ନଥିବାରୁ ବାଧ୍ୟ ହୋଇ ଅନ୍ୟ ଡାକ୍ତରଖାନାକୁ ରେଫର କରିବାକୁ ପଡ଼ୁଛି। ସାଧାରଣ ଅଲ୍ଟ୍ରାସାଉଣ୍ଡ ପାଇଁ ଅର୍ଥ ଖର୍ଚ୍ଚ କରି ଭୁବନେଶ୍ୱର ଯାଉଛନ୍ତି ଲୋକେ, ତେଣୁ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥା କରା ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଖୁବ୍ ଶୀଘ୍ର ଆବଶ୍ୟକୀୟ ଉପକରଣ ଲଗାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଜଟଣୀର ମେଡ଼ିକାଲରେ ସମ୍ପୂର୍ଣ୍ଣ ମାନେ ଦୁରବସ୍ଥା, କିଛି ନାହିଁ ଏଠି, ଅଲ୍ଟ୍ରାସାଉଣ୍ଡ ନାହିଁ, ରୋଗୀମାନଙ୍କୁ ସେବା କରିବା ପାଇଁ କେହି ନାହିଁ, ଆଉ ଏଠି ଅଫିସରେ ଏସି ଲାଗିଛି, ଅଥଚ ରୋଗୀଙ୍କ ପାଖରେ ସେବା ଦେବା ପାଇଁ କେହି ନାହିଁ, ରୋଗୀମାନେ ସେମିତି ପଡ଼ିଛନ୍ତି ଅବସ୍ଥାରେ। ଆଉ ବାହାରେ ବାହାର କରାହେଉଛି, ସମ୍ପୂର୍ଣ୍ଣ ଭାବେ ବାହାର କରାହେଉଛି, ବଡ଼ ଅବ୍ୟବସ୍ଥା ଭିତରେ ତାଙ୍କୁ ରଖାଯାଇଛି, ଆଉ ସେଠି କିଛି ନାହିଁ। ଶୁଣନ୍ତୁ, ନମ୍ବର ୱାନ୍ ଆପଣ ଯେଉଁ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ଏକ୍ସରେ କଥା, ଭେରି ସର୍ଟଲି ଅଲ୍ଟ୍ରାସାଉଣ୍ଡ ୱିଲ୍ ବି ଫଙ୍କସନାଲାଇଜ୍ଡ ନଟ୍ ଓନ୍ଲି ଜଟଣୀ, ଆମର ଜଟଣୀ, ଟାଙ୍ଗି ଆଣ୍ଡ ବାଣପୁର ତିନିଟା ଯାକ ମୋର ଫାଷ୍ଟ ରେଫରାଲ ୟୁନିଟ୍ ଏଫ୍ଆଇଆର୍ ସାଙ୍କ୍ସନ୍ ହେଇଛି, ସେଟା ହେବ। ତା ଛଡ଼ା ବି ଆମେ BSU କରୁଛୁ, ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍ କରୁଛୁ, ଆଉ ଏକ୍ସରେଟା ବି ଭେରି ସର୍ଟଲି ଫଙ୍କସନାଲାଇଜ୍ ହେବ। ଦୁଇ ସେକେଣ୍ଡ ପଏଣ୍ଟ ଆପଣ ଯେଉଁ କହନ୍ତି ଏସି ଆଣ୍ଡ ଫ୍ୟାନ୍, ମୋ ନଜରରେ ଯାହା ଅଛି ଫ୍ୟାନ୍ ଗୁଡ଼ାକ ସବୁ ଇନ୍ଡୋର୍ରେ ଲାଗିଛି, ସବୁ ପେସେଣ୍ଟମାନଙ୍କ ପାଇଁ ଷ୍ଟାର୍ଟିଂ ଫ୍ରମ୍ DHS ଟୁ CSE। ଯେଉଁ ସରକାରୀ ମେଡ଼ିକାଲରେ ସୁବ୍ୟବସ୍ଥା କରିବା କଥା ତା ସୀମିତ ରହୁଛି କାଗଜ କଲମ ଓ ପୋଷ୍ଟରରେ, ଅନ୍ୟପଟେ ସରକାରୀ ବାବୁମାନେ 8-8 ଗୋଟି ଏସି ରୁମ୍ରେ ରହୁଥିବା ବେଳେ ଏଠି ରୋଗୀଟିଏ ଆସିଲେ କିଭଳି ଭାବରେ ସୁରୁଖୁରୁରେ ନିଜର ଯେଉଁ ୱାର୍ଡ ରହିବ ସେଥିପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଜଟଣୀବାସୀ ଚେତାବନୀ ଦେଇଛନ୍ତି, ଅନ୍ୟପଟେ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।